ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ବ୍ଲଗ୍ ଫ୍ଲଗ୍ ଆଉ କିଛି ଅପଲୋଡ଼ କରୁନଥିଲି। ସେଇ ଯାହା ଅଳ୍ପ କିଛି ଅପଲୋଡ଼ କରିଥିଲି, ତାପରେ ବନ୍ଦ ହେଇଯାଇଥିଲା ପୁରା। ଆକ୍ଚୁଆଲି ଜବ୍ ମୁଁ ଗୋଟେ ଜାଗାରେ କରୁଥିଲି, ଫେର ସେଠୁ ଚେଞ୍ଜ କରିକି ଏବେ ଭୁବନେଶ୍ୱର ପଳେଇ ଆସିଛି ଆଉ ଗୋଟେ ଜାଗାରେ। ତ ଏଇସବୁ ଟେନସନ୍ ଭିତରେ, ଚାକିରି ଟେନସନ୍ ଭିତରେ ଟିକେ ରହିଯାଇଥିଲା ଅସୁବିଧା, ବ୍ଲଗ୍ କରିପାରୁନଥିଲି। ଏବେ ଫିଲହାଲ 10 ଦିନ ଛୁଟି ମିଳିଛି, ବାହାରକୁ ବୁଲିବାକୁ ଯିବା ଟିକେ। ଏ ଗୁଜୁରାଟ ଟିକେ ବୁଲିବାକୁ ଯିବା। ସେଠି ଟିକେ ଅହମ୍ମଦାବାଦ ଯିବା, ଅହମ୍ମଦାବାଦରୁ ତାପରେ ଭୁଜ, ଭୁଜରୁ ହ୍ୱାଇଟ୍ ରନ୍ ଯୋଉଟା ରନ୍ ଅଫ୍ କଚ୍ଛ, ତାପରେ ଦ୍ୱାରିକା, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ସୋମନାଥ ଜ୍ୟୋତିର୍ଲିଙ୍ଗ, ଏତିକି ହେଇକି ଫେରିବା। ଗୋଟେ 10 ଦିନର ଟୁର୍ ଅଛି। ମୁଁ ଭାବିଲି ଟୁର୍ ଯଦି ଯିବା, ତାହେଲେ ବ୍ଲଗ୍ଟା ଆରମ୍ଭ କରିଦେବା। ଟାଇମ୍ ତ ମିଳୁନଥିଲା, ଏମିତି ବି କରିପାରୁନଥିଲେ। ତ ଯେହେତୁ ଟାଇମ୍ ମିଳିଛି ତ କରିଦେବା। ଆଜି ଆକ୍ଚୁଆଲି ମୋ ରାତି 12ଟା ବେଳେ ଟ୍ରେନ୍ ଅଛି। ତ ଏବେ ଡ୍ୟୁଟିରୁ ଆସିଲି ସନ୍ଧ୍ୟାବେଳେ, ଆସିକି ପ୍ୟାକିଂ ଫେକିଂ କିଛି ବି ହେଇନି, ଏବେ ଚାଲିଛି ପ୍ୟାକିଂ। ଏଠି ତଳେ ପଡ଼ିଛି, ଏଠି ବି ଉପରେ ପଡ଼ିଛି ସବୁ। କ'ଣ କ'ଣ ପ୍ୟାକିଂ କରିବା ଦେଖିବା, ନବା, ଯିବା, ଦେଖିବା, ବୁଲିବା। ଆମେ ଯେତିକି ଦିନ ବୁଲିବା, ସେତିକି ଦିନ ତ ଆଟଲିଷ୍ଟ ମୁଁ ବ୍ଲଗ୍ ଆରମ୍ଭ କରିଛି ମାନେ ତ ପକେଇବି ଭିଡ଼ିଓ ସବୁ। କୁଆଡ଼େ କୁଆଡ଼େ ଯିବି, କ'ଣ ଯିବି, କେମିତି କ'ଣ, କୋଉଠି କ'ଣ ଭଲ ଖାଇବା ଜିନିଷ, କେମିତି କ'ଣ, କୋଉଠି ରହିବା ନାହିଁ, ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍ସ ମୁଁ ଅପଲୋଡ଼ କରିବି, ସେୟାର କରିବି। ତ ଦେଖିବା ଯେଦିନ ବ୍ଲଗ୍ ଫାରେ ଭାବିଛି ତ ଏଥର ମାନେ ଷ୍ଟାର୍ଟ କରିଛି ମାନେ ଦେନ୍ ଆଗକୁ କରିବି ସବୁଦିନ। ଫେର ପ୍ରିଭିୟସ୍ ଭଳିଆ 8-10 ଦିନ କରିଦେଇକି ବନ୍ଦ କରିବିନି ବୋଲି ଭାବିଛି। ଦେଖିବା କ'ଣ ହଉଛି ଆଉ କ'ଣ। ଯିବା, ବ୍ୟାଗ୍ ପ୍ୟାକିଂ କରିବା। ପ୍ୟାକିଂ କରିସାରିକି ତାପରେ ଟିକେ ମାର୍କେଟ ଯିବି, ଟିକେ ଜିନିଷ କିଣାକିଣି କରିବାର ଅଛି। ଜିନିଷ କିଣିକି ଆସିଲା ପରେ ରାତିରେ ବାହାରିକି ଯିବା ଷ୍ଟେସନ। 12ଟା ବେଳେ ଟ୍ରେନ୍ ଅଛି ଆଉ କ'ଣ। ଚାଲ ଯିବା ଆଉ କ'ଣ, ରହିଲି।